ତାଙ୍କ ମହାପୁଅ ମାନେ ଷଡ଼ଯନ୍ତ୍ର ଥିଲା, ତାଙ୍କ ମହାପୁଅର ଗୋଟିଏ ପ୍ଲାନିଂ ଥିଲା ଯେ ମୋଠୁ କିଛି ଟଙ୍କା ପଇସା ଭିଡ଼ି ନେବେ, ଶେଷରେ ମୋତେ ଛାଡ଼ିଦେବେ କି କ'ଣ ତାଙ୍କର ମହାପୁଅର ପ୍ଲାନିଂ ଥିଲା। ମୋତେ ବାସ୍ ମୁଁ ଏତିକି ଅନୁରୋଧ କରୁଛି ଦେଶବାସୀ ଭାଇ ବନ୍ଧୁମାନଙ୍କୁ, ମୋର ଯେତେ ଉପର ଅଫିସରଙ୍କୁ ହଉ, ଯେତେ ମାନେ କୋର୍ଟରେ ଯେତେ ଅଛନ୍ତି ମୋର ଆଡ଼ଭୋକେଟ୍ ଭାଇମାନଙ୍କୁ, ଯେ ମୋତେ ଟୁଙ୍ଗୁରୁ ଦରକାର, ମୋତେ ନ୍ୟାୟ ଦରକାର କରୁଛି। ତାଙ୍କର ତାଙ୍କୁ ନେଇକି ଯେ ଆଲବମ୍ ବନାଉଛନ୍ତି ନା, ତାଙ୍କ ଚରିତ୍ର ଏତେ ଖରାପ ଜାଣିଲା ପରେ ବି ତାଙ୍କ ସହିତ କେଉଁ ଭାଇ ଆଲବମ୍ ବନାଉଛନ୍ତି, କେଉଁ ଭାଇ ବନ୍ଧୁମାନେ ତାଙ୍କ ସହିତ ଗୀତ କରୁଛନ୍ତି, ତାଙ୍କ ଗୀତକୁ ଭାଇରାଲ କରୁଛନ୍ତି, ଗୋଟେ ଚରିତ୍ର ମାନେ ଅନ୍ୟ ଝିଅ ବୋଉ ଯେଉଁ ତ ସିଏ କହୁଛି ନା ଛୋଟ ପିଲା, ଛୋଟ ପିଲା ଯେଉଁ ତ ଛୋଟ ପିଲାଟା ଇଏ ବଡ଼ ଝିଅଟା ସହିତ ଖେଳୁଥିଲା କାହିଁକି, ବଡ଼ ଝିଅଟା ସହିତ ସମ୍ପର୍କ ରଖୁଥିଲେ କାହିଁକି, ଅଢ଼େଇ ବର୍ଷ ହେଲା ସମ୍ପର୍କ ରଖିକିରି ତ ଶେଷ ନିଷ୍ପତ୍ତି ଯେତେବେଳେ ମୋର ଘର ପରିବାର ସବୁ ମୋତେ ଛାଡ଼ିଦେଲେ, ଅଲଗା ହୋଇଗଲି ମୁଁ, ଏବେ କ'ଣ ପାଇଁ ସିଏ ପଛଘୁଞ୍ଚା ମାରୁଛନ୍ତି। ତ ଯେତେବେଳେ ଯେତେବେଳେ ଥାନାରେ ଭରତପୁର ଥାନାରେ ଆମର ଯେତେବେଳେ ସିଏ ଆମ ଘରେ ଥିଲେ, ମୋ ହଜବେଣ୍ଡ ଦେଖିଲେ, ତ ଆମକୁ ତାଙ୍କୁ ବାଡ଼େଇଲେ, ବାଡ଼ିଆ ବାଡ଼ି କରି ଆମର 300-400 ମହିଳା ଆମର ତାକୁ ଧରିକି ଆଣିକି ଭରତପୁର ଥାନାରେ ପୁରେଇଲେ। ସେ ମହିଳା ପଚାରିଲେ ଯେ ଟୁଙ୍ଗୁରୁ ଭୋଳ ତୁ ଆକୁ ନେ ନା, ନା ମୁଁ ତାକୁ ହିଁ ନେବି, ତାକୁ ନ ନେଲେ ମୁଁ ଏଠୁ କୁଆଡ଼େ ଯିବିନି, ବିଷମହୁରା ଖାଇଦେବି, ମୁଁ ହଜିଯିବି ମଜିଯିବି, କେବଳ ମୋତେ ବର୍ଷାଗା ଦରକାର ବୋଲିକିରି ଥାନା ଅଫିସରମାନଙ୍କ ସାମ୍ନାରେ ବି କହିଲେ। ଆଉ ସେ ଅଫିସରମାନେ ବି କହିଲେ ଯେ ଦେଖେ ତାର ଘର ସଂସାର ଅଛି, ତୁ ତାକୁ କାହିଁ ନେବୁ, ନା ଥାଉ ତା ଘର ସଂସାର, ଯେଉଁ ତ ମୁଁ ତାକୁ ଲଭ୍ କରୁଛି ମୁଁ ତାକୁ ହିଁ ନେବି। ଅଫିସରମାନଙ୍କ ମୁହଁରେ ଜବାବ ଦେଲେ, ଆମର 200-300 ମହିଳା ମୁହଁରେ ଜବାବ ଦେଲେ, 2021ରେ ମୋତେ ସିଏ ଭରତପୁର ଥାନାରେ ନେଖିକିରି ବର୍ଷା ଭୋଳ ନେଖିକିରି ମୋତେ ସିଏ ଆଣିଥିଲେ, ଯେଉଁ ତ ଏବେ ପର୍ଯ୍ୟନ୍ତ ମୋ ସହିତ ଥିଲେ, ଯେଉଁ ତ ତାଙ୍କର ବାପା ମା ଜାଣିକିରି ବି ଅଜଣା ଚାଉଳର ଭାତ ଖାଉଥିଲେ। ତାଙ୍କ ମହାପୁଅ ମାନେ ଷଡ଼ଯନ୍ତ୍ର ଥିଲା, ତାଙ୍କ ମହାପୁଅର ଗୋଟିଏ ପ୍ଲାନିଂ ଥିଲା ଯେ ମୋଠୁ କିଛି ଟଙ୍କା ପଇସା ଭିଡ଼ି ନେବେ, ଶେଷରେ ମୋତେ ଛାଡ଼ିଦେବେ କି କ'ଣ ତାଙ୍କର ମହାପୁଅର ପ୍ଲାନିଂ ଥିଲା। ଯେଉଁ ତ ମୋ ସ୍ୱାମୀ ମୋତେ ନିଜେ ସେ ଡିଭୋର୍ସ ଦେଇକି ପଳେଇଲେ ହେରି, ଦେଖିଲେ ଆ ପାଖରେ ଆଉ ପଇସା ପତ୍ର ନାହିଁ, ମୋ ସହିତ ସିଏ ଏବେ ଏମିତି ବ୍ୟବହାର କରୁଛନ୍ତି, ଏମିତି ଖେଳୁଛନ୍ତି। ତାପରେ ବି ଏବେ ବି ଯେ ମୁଁ ଆଉ ଥରେ ତାଙ୍କୁ ଥାନାରେ କେସ୍ କରିଥିଲି, ଏବେ ବି ଥାନାରୁ ରିଲିଜ୍ ହେଲା ପରେ ବି ସିଏ ମୋ ସହିତ ଯେଉଁ ଦିନ ଆମର ରିଲିଜ୍ ହେଲା ଥାନାରୁ, ଥାନାଠୁ ତାଙ୍କ ଗାଡ଼ିରେ ଅଟୋରେ ନେଲେ ମାର୍କେଟ, ମାର୍କେଟ ବାପୁଜୀ ନଗରରେ ନେଲେ, ତାଙ୍କ ଭାଇ ତାଙ୍କ ବୋପା ସିଏ ଥିଲେ ଥାନାରେ ନେଇକିରି, ସେ ମାର୍କେଟ ନେଇକିରି ମୋଠୁ ଗୋଟେ ମୋବାଇଲ କହିଲେ ମୋତେ ମୋବାଇଲ କିଣେଇ ଦେ, ନହେଲେ ମୁଁ ରହିପାରିବିନି ତୋ ସହିତ କଥା ନହେଲେ। ତେଣୁ ତାଙ୍କ ବାପା ମା' ତାଙ୍କୁ ମୋବାଇଲ ଦେଉନଥିଲେ, ତ ମୁଁ ତାଙ୍କୁ 10-12 ହଜାର ଗୋଟେ ମୋବାଇଲ କିଣେଇଦେଲି, ସେ ମୋବାଇଲ ଧରିକିରି ଗଲେ। ତାପରେ ମୁଁ ଯେହେତୁ ପୁଅଟା ପାଇଁ ସବୁକିଛି ସହିଗଲି, ସବୁକିଛି ବଳିଦାନ ଦେଇଦେଲି ଗୋଟେ ପୁଅଟା ପାଇଁ, ସେ ପୁଅଟା ଆଜି ମୋ ସହିତ କାମରା ସାମ୍ନାରେ ଜାଣିନି ଅମକ ଢେଙ୍କି ମାଲ ମିଛ ସତଗିରି ସବୁ ମାନେ ବାଇଡ଼ି ଗୁଡ଼ାକ ଦେଉଛି। ମୁଁ ବହୁତ ଦୁଃଖରେ କାନ୍ଦିଲି, କାନ୍ଦିଲା ପରେ ତା ଫୋନ୍ ମୋତେ ବାରମ୍ବାର ତାଙ୍କ ମୋତେ ନେଇକିରି ଆମ ସାହିରେ ଛାଡ଼ିଲେ, ସାହିରେ ଛାଡ଼ିକିରି ତାଙ୍କ ବାପା ମାଆଙ୍କୁ ସିଏ ଧରିକିରି ଗଲେ ତାଙ୍କ ସାହିକି, ତାଙ୍କ ଘରେ ବି ସିଏ ପଶିନାହାନ୍ତି, ତାଙ୍କ ଦାଣ୍ଡ ଦୁଆରୁ ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି ସିଏ ମୋ ପାଖକୁ ପୁଣି ବାରମ୍ବାର କଲ୍ କଲେ। ତାଙ୍କ ମାଆ କଥା ହେଲେ, ମୁଁ ତ କାନ୍ଦୁଥିଲି, ଆମର କୋଳଥିଆ ଓଭରବ୍ରିଜ୍ ତଳେ ବସି କାନ୍ଦୁଥିଲି, ମୁଁ ଘରକୁ ବି ଯାଇନଥିଲି, ସେଠି ହିଁ ବସିଥିଲି। ତ ବାରମ୍ବାର ମୋତେ କଲ୍ କଲେ, ଫୋନ୍ ଉଠାଅ ଉଠାଅ ବର୍ଷା ଫୋନ୍ ଉଠାଅ ନହେଲେ ମାରିଦେବି କହିଲେ, ମୁଁ ଫୋନ୍ ଉଠେଇକିରି କଥା ହେଲିନି, ବୋହ ବୋହିକି କାନ୍ଦୁଥିଲି। ତ ସେତେବେଳେ ତାଙ୍କ ମାଆ ବି କହିଲେ କାନ୍ଦୁଛି ରେ ପୁଅ, ସେଠୁ ସେ ନିଜେ ମୋତେ ସେଇ ରାତି ଆମର 10-11 ହେଲାଣି, ସେଇ ସାଙ୍ଗେ ସାଙ୍ଗେ ପୁଣି ମୋ ପାଖକୁ ରିଟର୍ନ ଫେରିଆସିଲେ, ଫେରିଆସିକିରି କହିଲେ ଆଉ କାନ୍ଦୁଛୁ କହିକିରି ମୋତେ ନେଇକି ଗଲେ ବରମୁଣ୍ଡା ଲଜ୍କୁ, ସେଇଠି ରହିଲେ। ଯଦି ତାଙ୍କର ସମ୍ପର୍କ ନଥିଲା ତ ସାଙ୍ଗେ ସାଙ୍ଗେ ଥାନାରୁ ରିଲିଜ୍ ହେଇକି ସମ୍ପର୍କ ରଖିଲେ କେମିତି, ତାଙ୍କେ କାହିଁକି କାମରା ସାମ୍ନାରେ ମିଛ କଥା କହୁଛନ୍ତି ଯେ ଭାଉଜ ଏଣେ ତେଣେ, ଗର୍ଲଫ୍ରେଣ୍ଡ ତାଙ୍କର କୋକାଳେ କାହାର ଭାଉଜ ହେଇପାରେ, କାହା ସ୍ତ୍ରୀ କାହାର ଭାଉଜ ହେଇପାରେ, ତାଙ୍କୁ ଯେଉଁ କହୁଛନ୍ତି ନା ବୟସ କମ୍ ବୟସ କମ୍, ଯେଉଁମାନେ ବି ସୁଟିଂ କରୁଛନ୍ତି, ଯେଉଁମାନେ ବି ତାଙ୍କ ବିରୁଦ୍ଧ ମୋ ବିରୁଦ୍ଧରେ ଗୀତ ସବୁ କମେଣ୍ଟ ଗୁଡ଼ା କାଢ଼ୁଛନ୍ତି, ପ୍ଲିଜ୍ ଭାଇ ମୋର ଓଡ଼ିଶାର ଭାଇ ବୋପାମାନଙ୍କୁ ଯେଉଁମାନେ ସୁଟିଂ ସାଟିଂ କରୁଛନ୍ତି, ତ ନାରୀଟାକୁ ଟିକେ ସମ୍ମାନ ଦିଅନ୍ତୁ। ଆଉ ଗୋଟେ ପୁରୁଷଟା ଏତେ ଖରାପ, ଗୋଟେ ନାରୀ ସହିତ ଏତେ ଖରାପ ଦୁର୍ବ୍ୟବହାର କରିକିରି ବି ସେ ସାଇଟ୍ ହେଇଯାଉ ହେବି ବୋଲି କହୁଛି, ତ ତାଙ୍କୁ କେମିତି ଆପଣ ସମ୍ମାନ ଦେଉଛନ୍ତି? ତାଙ୍କର ମାନେ ଭିଡ଼ିଓ ଭଲ କରୁଛନ୍ତି, ମୋ ଭିଡ଼ିଓ ଗୁଡ଼ାକ ମୋ ବିଷୟରେ ଖରାପ ଭିଡ଼ିଓ କାହିଁ ଭାଇରାଲ କରୁଛନ୍ତି? ତ ମୁଁ ଏଇଠି କ୍ୟାମେରା ମାଧ୍ୟମରେ କହୁଛି, ମୁଁ ଏଇଠି କ୍ୟାମେରା ମାଧ୍ୟମରେ କହୁଛି, ସେ ପୁଅଟା ପାଇଁ ମୋ ଘର ଉଜୁଡ଼ି ଯାଇଛି, ମୋ ସଂସାର ପୁରା ଭାଙ୍ଗିକି ଚୂର୍ଣ୍ଣ ହୋଇଯାଇଛି, ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇଦେଲେ, ମୁଁ ଭଲ ପାଇକିରି ତାକୁ